ମନ୍ଦିର ମାଳିନୀ ବେଲଗୁଣ୍ଠାରେ ସମୂହ ଗଣେଶ ବିସର୍ଜନ ଉତ୍ସବ 2024 ବଡ଼ ଧୁମଧାମରେ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଛି। ଏହି ଉତ୍ସବରେ ବେଲଗୁଣ୍ଠା ଓ ଆଖପାଖ ଗ୍ରାମର ଗଣେଶ ମେଢ଼ ଆସି ବେଲଗୁଣ୍ଠା ବଡ଼ଦାଣ୍ଡଠାରେ ପ୍ରାୟ 13ରୁ ଅଧିକ ମେଢ଼ ଯୋଗ ଦେଇଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ଥାନା ଅଧିକାରୀ, ତହସିଲଦାର ଓ ସମସ୍ତ କାଉନସିଲର ସମେତ ସମସ୍ତ ମିଡ଼ିଆ ବନ୍ଧୁ ମଧ୍ୟ ଉପସ୍ଥିତ ରହି ସମୂହ ଗଣେଶ ବିସର୍ଜନ ଶେଷ ଆଳତୀ ଢୋଲର ତାଳ ତାଳେ କରାଯାଇଥିଲା। ପରେ ପରେ ସମସ୍ତ ଗଣେଶ ପୂଜା କମିଟିକୁ ସମ୍ମାନିତ କରିବା ସହିତ ନଗର ପରିକ୍ରମା କରିବା ପାଇଁ ଅନୁମତି ଦେଇଥିଲେ ଏବଂ ସମସ୍ତ ମେଢ଼ ଗଜାନନଙ୍କ ବିସର୍ଜନ ପାଇଁ ବାହାରିଥିଲେ। ଏମ୍ ଆର୍ ଗୁଣ୍ଡିଚା ଲାଇଭ୍, ସର୍ବଦା ଖବର ଉପରେ ନଜର। ଆଜିର କାର୍ଯ୍ୟକ୍ରମ, ବେଲଗୁଣ୍ଠାର ପରମ୍ପରା ଲାଗି ରହିଛି ଏ ଗଣେଶ ମେଳନ। ଆଜି ପାଇଁ ମୁଁ ବହୁତ ଖୁସିର କଥା। ଭାଇମାନେ, ସବୁ ସାହିର ଗଣେଶ ଗୋଟେ ଜାଗାରେ ମେଳନ ହେବାରୁ ମୁଁ ବହୁତ ଧନ୍ୟବାଦ ଦେବି ମୋର ସବୁ ସାହି ଲୋକଙ୍କୁ ଓ ଭାଇମାନଙ୍କୁ ଆଉ କମିଟିମାନଙ୍କୁ। ବହୁତ ଖୁସି ବାସରେ ଆଜି ଲୋକ ଉପଭୋଗ କରୁଛନ୍ତି। ସେଥିପାଇଁ ମୁଁ ବେଲଗୁଣ୍ଠାରେ ମୁଁ ନଗରପାଳ ସବୁ ଏଇ କାର୍ଯ୍ୟକ୍ରମ ଆଗକୁ ଲାଗିଥିବାରୁ ମୋତେ I sir ବହୁତ ପ୍ରେସର୍ କଲେ, ଏମିତି ଲାଗି ରହୁ। ସେଥିପାଇଁ ମୁଁ I ସାର୍ଙ୍କୁ ଧନ୍ୟବାଦ ଦେବି। ମୋତେ ବହୁତ ହେଲ୍ପ କରୁଛନ୍ତି ଆମର ଥାନା ଅଧିକାରୀ ଆଉ ମୋର କମିଟି ଭାଇମାନେ, ଆମର କାଉନସିଲର ଭାଇମାନେ ମୋତେ ବହୁତ ସହଯୋଗ କରୁଛନ୍ତି ଆଉ ବହୁତ ଖୁସିବାସ ହେଲା। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।